ଶବ୍ଦଟି ଶୁଣିଲେ ମନ ଭିତରେ ଖେଳିଯାଏ ଆନନ୍ଦର ଲହରୀ। ଶରୀରକୁ ପଥର କରି ପିଲାଙ୍କ ସବୁ କଷ୍ଟ ପାଇଁ ସାଜେ ମେରୁଦଣ୍ଡ। ଦଶ ମାସ ଦଶ ଦିନ ଗର୍ଭ ପାଇଁ ସୌନ୍ଦର୍ଯ୍ୟକୁ ଜଳାଞ୍ଜଳି ଦେଇ ଯତ୍ନ ନିଏ ସାରା ଜୀବନ। ଆଜି ସେ ଅବହେଳିତ ପ୍ରାୟ, କିଏ କାହା ଅଳିପିଣ୍ଡରେ ଦିନ କାଟୁଛି ତ, କିଏ ବାରଦୁଆର ଆଉ କିଏ ବୃଦ୍ଧାଶ୍ରମରେ ଦିନ ଗଣୁଛି। ଭଗବାନ ହୁଏତ ସବୁ ସ୍ଥାନରେ ରହିପାରିବେ ନାହିଁ ବୋଲି ସେଇ ମର୍ତ୍ତ୍ୟରେ ଭଗବାନ ମାଆଙ୍କୁ ସୃଷ୍ଟି କରିଛନ୍ତି। ଏଇ ମର୍ତ୍ତ୍ୟରେ ମା ଭଗବାନଙ୍କ ସ୍ୱରୂପ। ଏଇ ମର୍ତ୍ତ୍ୟରେ ମା ଗୋଟିଏ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ସ୍ନେହ ଭଲ ପାଇବାର ପ୍ରତୀକ। ସେ ସବୁକିଛିକୁ ହସି ହସି ତ୍ୟାଗ କରିଦିଏ, କାହାକୁ ଜଣାଇବି ନାହିଁ। ସମସ୍ତଙ୍କ ଭଲ ପାଇବା ଠାରୁ ମାଆର ଭଲ ପାଇବା ଦଶ ମାସ ଦଶ ଦିନର ଆଗୁଆ ହୋଇଥାଏ। ତା'ର ସ୍ନେହ ଭଲ ପାଇବା ସମ୍ମୁଖରେ ଅନ୍ୟ କୌଣସି ବସ୍ତୁ ସବୁ ତୁଚ୍ଛ। ମା ଯେତେବେଳେ ହସି ହସି ତ୍ୟାଗ କରେ, ସେତେବେଳେ ମୁଁ ଦେଖେ ସେ ଗର୍ଭଧାରଣ ବେଳେ ନିଜର ସବୁ ମନପସନ୍ଦର ଖାଇବାକୁ ଭୁଲିଯାଏ। ନିଜର ନାରୀର ଅଳଙ୍କାର ସୌନ୍ଦର୍ଯ୍ୟତାକୁ ସେ ତ୍ୟାଗ କରିଦିଏ ପ୍ରସବ ପରେ ପରେ, ଜନ୍ମ ଦେଇଥାଏ। ସେଇପାଇଁ ତ ସେ ବହୁତ ଧୈର୍ଯ୍ୟବାନ, ସେ ମାଟିଠାରୁ ମଧ୍ୟ ଅଧିକ ଧୈର୍ଯ୍ୟବାନ। ତେଣୁ ଗୋଟିଏ ମାଆର ଅନ୍ୟ କୌଣସି ବିକଳ୍ପ ନାହିଁ। ମା ସବୁଥିରେ ପ୍ରଥମ, ନିଜେ ନ ଖାଇ ସନ୍ତାନକୁ ଖୁଆଏ, ନିଜ ହସ ହସ ମୁଖରେ ସମସ୍ତଙ୍କୁ ଖୁସି ବାଣ୍ଟେ ଆଉ ସମସ୍ତଙ୍କ ଦୁଃଖକୁ ଆପଣେଇ ନେଇଥାଏ। ମା ଗୋଟିଏ ସନ୍ତାନର, ଗୋଟିଏ ପରିବାରର ମେରୁଦଣ୍ଡ ସଦୃଶ୍ୟ। ଯେ ମାଆକୁ ନେଇ ଗର୍ବ କରନ୍ତୁ, ମାଆକୁ କେବେ ହତାଦର କରନ୍ତୁ ନାହିଁ। ସେଇ ମା ଅଛି ତ ସବୁ ଅଛି, ମା ନାହିଁ ତ କିଛି ନାହିଁ। ତେଣୁ ଆଜି ଏଇ ମାତୃଦିବସରେ ସେଇ ସମସ୍ତ ମାତୃଜାତିକୁ ମୁଁ ନତମସ୍ତକ କରୁଛି, ମୋର ହୃଦୟରୁ ସେମାନଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ। ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଥିବା ଅପର୍ଣ୍ଣା ସିଂ ମାତୃଦିବସରେ କିଶୋରୀ ଅବସ୍ଥାରୁ ମାତୃତ୍ୱକୁ ବୁଝିବାକୁ ଚେଷ୍ଟିଛନ୍ତି। ମାତୃଦିବସରେ ଅପର୍ଣ୍ଣାଙ୍କ ଭାଷାରେ ମା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।